ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆପଣମାନଙ୍କୁ ସନ୍ଧ୍ୟାକାଳୀନ ଶୁଭେଚ୍ଛା। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଇ ଆସିଲାଣି, ଆକାଶ ପୁରା ଲାଲ ଦେଖାଯାଉଛି ପଶ୍ଚିମ ପଟ ଅସ୍ତ। ଆଜି ବି ଥଣ୍ଡା ବହୁତ ଜୋରରେ ଲାଗୁଛି, ଥଣ୍ଡା ଥଣ୍ଡା ପାଗ। ଥଣ୍ଡା ଥଣ୍ଡା ପାଗରେ ଆଜି ଆମର ବରା ମୁଁ ରେସିପି ଗୋଟେ ସେୟାର କରିବାକୁ ଆପଣଙ୍କ ସାଙ୍ଗରେ ଯାଉଛି, ଯାହା ବିନା ପିଆଜ ରସୁଣ। ଆପଣ ଯେକୌଣସି ଓଷା ବାରରେ ବି ଏ ବରାଟାକୁ କରିକି ଖାଇପାରିବେ। ମୁଁ ବିରି ନେଇଛି, ଦେଖନ୍ତୁ, 200ରୁ 250 ଗ୍ରାମ ଭିତରେ ବିରି। ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ବେଶୀ ପ୍ଲେନ୍ କରିବେନି, ଟିକେ ଖଦଡ଼ା। ତା ଦେହରେ ଆମ୍ବ କଷିଆ ଅଦା ଆଉ ସାଧା ଅଦା ମୁଁ ମିଶାଇ ଦେଇଛି, କଞ୍ଚା ଲଙ୍କା, ଜିରା ଆଉ ଧନିଆ ପତ୍ର। ଦେଖନ୍ତୁ, ତା ସାଙ୍ଗରେ ଆଉ କୌଣସି ଜିନିଷ ମୁଁ ଆଡ଼୍ କରିବିନି, କେବଳ ସୁଜି ଆଉ ଏତିକି ଜିନିଷ। ପିଆଜ ରସୁଣ, ବିନା ପିଆଜ ରସୁଣରେ। ଆପଣଙ୍କ ପାଖରେ ଯଦି ଏ ଥିବ, ତା ଦେହରେ ବି ଫେଣେଇ ପାରିବେ, ନହେଲେ ନାହିଁ ହାତରେ ବି ଆପଣ ଭଲ କିନା ଫେଣେଇବେ। ବରାକୁ ଯେତେ ଫେଣେଇବେ, ସେତେ ବଢ଼ିଆ ବରା ଆମର ବହୁତ ସଫ୍ଟ, ବହୁତ ନରମ ବନିବ। ଦେଖନ୍ତୁ, ବରାକୁ ମୁଁ ଆଣକୁ ଭଲ କିନା ସେ ବିରିକୁ ଫେଣେଇ ଦେଇଛି। ମୋତେ 5 ମିନିଟ୍ ଲାଗିଲା ତାକୁ ଫେଣେଇବା ପାଇଁ। ଭଲ କିନା ଫେଣେଇ ଦେବେ। ଫେଣେଇକି ଟେଷ୍ଟ କେମିତି କରିବେ? ଯେମିତି ଆମର ବଢ଼ି ପରା ହୁଏ, ପାଣିରେ ଟିକେ ପକେଇକି ତାକୁ ଦେଖନ୍ତି, ଉପରକୁ ଯଦି ଉଠି ଆସିବ, ତାହେଲେ ବରାଟା ଠିକ୍ସେ ଫେଣେଇଥିବ। ତାହେଲେ ଆମର ସେଇଟା ବ୍ୟାଟରଟା ଭଲ କିନା ଫେଣେଇ ହେଇଯାଇଛି, ଜାଣିବେ ଯେ ବହୁତ ସଫ୍ଟ ହେବ। ତା ସାଙ୍ଗରେ ଆମ ଇନୋ ୟୁଜ୍ କରିପାରିବେ, ନହେଲେ ନାହିଁ ଖାଇବା ସୋଡ଼ା। ଯଦି ଆପଣ ଚାହିଁବେ ବେଶୀ ନରମ ଆଉ ବେଶୀ ଟିକେ ଫୁଲିଲା, ତାହେଲେ ଖାଇବା ସୋଡ଼ା ୟୁଜ୍ କରିପାରିବେ। ମୁଁ ଗୋଟେ ଚାମଚ ମେଜରମେଣ୍ଟ କପ୍ରେ ନେଇଛି ସୁଜି। ସୁଜି ଆପଣ ଯେକୌଣସି ସୁଜି ବି ୟୁଜ୍ କରିପାରିବେ। ଯଦି ଟିକେ ଖଦଡ଼ା ବେଶୀ ଥିବ, ତାହେଲେ ପାଣି ଟିକେ ୟୁଜ୍ କରିକି ବହୁତ ସମୟ ରଖିବାକୁ ପଡ଼ିବ ବ୍ୟାଟରଟାକୁ, ସିଏ ପାଣିଟା ସୁଜି ଯେମିତି ଆବଜର୍ଭ କରିନେବ ସବୁଯାକ। ଦେଖନ୍ତୁ, ଭଲକିନା ତାକୁ ମିଶାଇ ନେବେ। ମିଶାଇକି ତାକୁ ଭଲକି ଫେଣେଇ ନେବେ। ପାଣି ବେଶୀ ଦେବେନି, ପୁରା ଯେମିତି ଫଣ ଫଣିଆ ଆଣଟା ଯେମିତି ହୁଏ, ସେମିତିଆ ହେଇଯିବ। ମୁଁ ବେଶୀ ପାଣି ଦେଇନି, ଅଳ୍ପ ପାଣି ଦେଇକି ତାକୁ ଭଲକିନା ଫେଣେଇ ନେଇଛି। ଦେଖନ୍ତୁ, ଆକୁ ଏବେ ଭଲକିନା ତାକୁ ଫେଣେଇ ନେବା। ଯେତେ ବରା ଆଣଟାକୁ, ବ୍ୟାଟରକୁ ବହୁତ ଫେଣେଇବେ, ସେତେ ବହୁତ ବଢ଼ିଆ ବରା ବନିବ। ଦେଖନ୍ତୁ, ଏ ଥଣ୍ଡା ପାଗରେ ଚା ସାଙ୍ଗରେ ସାଧା ବରା ଖାଲି ବି ସେମିତି ଖାଇ ହେଇଯିବ। ଆଉ ଆମର ତ ଏମିତିରେ ଘୁଗୁନି ବି ହେଉଛି ବେଷ୍ଟ। ବରା ସାଙ୍ଗରେ ଘୁଗୁନିଟା ହେଉଛି ବହୁତ ବେଷ୍ଟ। ଆଉ ଦେଖନ୍ତୁ, ସନ୍ଧ୍ୟାବେଳିଆ ଚା ସାଙ୍ଗରେ ମୁଁ ଏ ବରାଟାକୁ ବନେଇଥିଲି। ତାପରେ ମୁଁ ମସଲା ବରା ଗୋଟେ ଆସେ, ପରେ ପରେ ମୁଁ ଦେବି। ଦେଖନ୍ତୁ, ତାପରେ ମୁଁ ମିଶାଇଲି ଜିରା, ଧନିଆ ପତ୍ର, ଜିରା ଆଉ କଞ୍ଚା ଲଙ୍କା, ଅଦା, ତାକୁ ସବୁ ଆଡ଼୍ କରିଦେଲି। ତାପରେ ହାଫ୍ ସ୍ପୁନ୍ ଲୁଣ ଦେଇଦେଲି। ଲୁଣ ଦେଇକି ତାକୁ ଭଲକିନା ଗୋଳେଇ ନେବି। ଦେଖନ୍ତୁ, ତାକୁ ଭଲକିନା ଗୋଳେଇ ନେଇ ସାରିଲା ପରେ ତାକୁ ବି ଭଲକିନା ଆଉ ଥରେ ଫେଣେଇ ଦେବି। ଫେଣେଇ ସାରିଲା ପରେ ମୁଁ ତେଲ କଡ଼େଇ ବସେଇକି ଗରମ କରିଦେଇଛି। ଦେଖନ୍ତୁ, ଫେଣେଇଲା ଭିତରେ ମୁଁ ତେଲ କଡ଼େଇ ବସେଇ ଦେଇଛି, ବସେଇକି ଗରମ କରିଦେଇଛି। ବରାକୁ ଟିକେ ଆଣଟାକୁ ଭଲକିନା ଫେଣେଇ ଦେଲେ, ସୋଢ଼ା ଅଳ୍ପ ସ୍ଲାଇଡ଼ ନେବେ। ବେଶୀ ସୋଢ଼ା ପକାଇଲେ ସେ ତେଲ ଟାଣି ନେଇଯିବ, ତେଲ ବହୁତ ଆବଜର୍ଭ କରିନେବ ଆମର ବରାଟା। ଦେଖନ୍ତୁ, ତାପରେ ସେ ମୁଁ ବରାଟା ସେ ଫେଣେଇ ସାରିଲା ପରେ ପାଣି ଜଷ୍ଟ ଅଳ୍ପ ଟିକେ ଟେଷ୍ଟ କରିକି ଦେଖିଲି, ଭଲକିନା ଫେଣେଇ ହେଇଗଲାଣି। ତାପରେ ଏବେ ବରା ତିଆରି କରିବା ଷ୍ଟାର୍ଟ କରିବା। ତେଲ ଗରମ ଟିକେ ଭଲକିନା ଜୋରରେ ହେଇଯିବ। ଅଧିକା ତେଲ ଗରମରେ ଯାଇକି ଆମେ ବରାଟାକୁ ତିଆରି କରିବା। ତା ଦେହରେ ଲଙ୍କା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକାଇବେ, କାହିଁକିନା କମ୍ ବେଶୀ କ୍ୱାଣ୍ଟିଟି ଅନୁସାରେ। ମୁଁ ହେଙ୍ଗୁ ଟିକେ ମିଶାଇଲି। ହେଙ୍ଗୁ ପକାଇଲେ ଟିକେ ବରାଟା ଗ୍ୟାସ୍ ହୁଏନି। ତାପରେ ହେଙ୍ଗୁଟା ପକାଇଲେ ଟେଷ୍ଟ ବଢ଼ିଆ ଆସିବ ବରାର, କାହିଁକିନା ଆମେ ପିଆଜ ରସୁଣ ତା ଦେହରେ ଆଡ଼୍ କରୁନେ, ବିନା ପିଆଜ ରସୁଣରେ ବରା ତିଆରି କରୁଛେ, ସେଥିପାଇଁ ହେଙ୍ଗୁଟା ପକାଇ ଦେଇଥିଲି। ଏବେ ଆମ ତେଲ କଡ଼େଇ ଗରମ ହେଇଯାଇଛି। ଦେଖନ୍ତୁ, ବେଶୀ ବଡ଼ ନୁହଁ କି ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ ବରା। ଏମିତି ଛୋଟ ଛୋଟ ପକାଇବେ, ସେ ବହୁତ ଭଲ ଫୁଲିଯିବ। ଏମିତି କଡ଼େଇରେ ଯେତିକି ଆବଶ୍ୟକ ସେତିକି ପକାଇବେ, ଯେମିତି ବରାଟା ଫୁଲିବା ପାଇଁ ଭଲ ଜାଗା ପାଇବ ତା ଦେହରେ। ବରା ପଡ଼ୁ ପଡ଼ୁ ତେଲ ଦେହରେ କେମିତି ଉପରକୁ ଉଠି ଆସୁଛି, ତାମାନେ ଆମ ଫେଣେଇବାଟା ପୁରା ବଢ଼ିଆ ହେଇଛି। ସେଇଥିପାଇଁ ବରା ତେଲ କଡ଼େଇରେ ପଡ଼ୁ ପଡ଼ୁ ପୁରା ଉପରକୁ ଉଠି ଆସୁଛି। ଏବେ ଦେଖନ୍ତୁ, ମୁଁ ସବୁ ଯାକ ବରା ଏମିତି ପକାଇ ନେଲି। ଆଉ ଦେଖିବେ, ପ୍ଲିଜ୍ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିବେ ସାଙ୍ଗମାନଙ୍କ ସାଙ୍ଗରେ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଏମିତି ବରା ମୁଁ ସବୁଯାକ ପକାଇଦେଲି। ଏମିତି ଗୋଲ ଗୋଲ ସେପ୍ କରିକି ତାକୁ ପକାଇଦେବେ। ଯଦି ହାତରେ ବି ନ ପକାଇ ପାରିବେ, ତାହେଲେ ତେଲ ଜରି ଥିବ, ତା ଦେହରେ ବି ପକାଇବେ। ଯଦି ସେଥିରେ ନ ହେଉଛି, ତାହେଲେ ଯେଉଁ ଆମର ଡାଲମା ଘରେ ବଢ଼ା ହୁଏ ଯେଉଁ ଡଙ୍କି ପଛପଟେ ଗୋଲ ସେପ୍ ଦେଇକି ତାକୁ ତେଲ ଦେହରେ ବୁଡ଼େଇ ଦେବେ। ସେ ଆରାମସେ ବରା ଟିକେ ତେଲରେ ଲାଗୁକି ଗରମ ହେଲା ମାନେ ବରା ଛାଡ଼ିଯିବ। ଦେଖନ୍ତୁ, ଏମିତି ଛଡ଼େଇ ନେବେ ଆରାମସେ। ସବୁ ଯାକ ବରା ବହୁତ ହି ସଫ୍ଟ, ଭଲ ଫୁଲିଯିବ। ଦେଖନ୍ତୁ, ଆମ ବରା ସେମିତିରେ ବି ଫୁଲି ଯାଇଛି, ବହୁତ ନରମ ବି ହେଇଛି। ଆମକୁ ବା ତେଲ କଡ଼ରେ ବୁଡ଼େଇକି ଖାଉଥିଲୁ ତୁ କୁଆଡ଼େ। ବରା ସାଙ୍ଗରେ ଆପଣ କଞ୍ଚା ଲଙ୍କା ବି ଛାଣି ପାରିବେ। ଯଦି ସେମିତି ବି କଞ୍ଚା ଲଙ୍କା ଚୋବେଇକି ଯେଉଁମାନେ ପସନ୍ଦ କରିବେ ଖାଇବା ପାଇଁ, ତାକୁ ବି ଖାଇପାରିବେ। ବରାକୁ କିଛି ସମୟ ସାଙ୍ଗେ ସାଙ୍ଗେ ଲେଉଟେଇବେନି। କିଛି ସମୟ ଡିଷ୍ଟାନ୍ସରେ, 2 ମିନିଟ୍ ଭିତରେ ସେ, ତାପରେ ବରାକୁ ଟିକେ ଲେଉଟେଇ ଦେବେ। ଯେମିତି ଦେଖିବେ ତଳ ପଟଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ତାପରେ ବରାଟାକୁ ଲେଉଟେଇ ଦେବେ। ସାଙ୍ଗେ ସାଙ୍ଗେ ଲେଉଟେଇଲେ କ'ଣ ହେବ କି, ଆଣଟା ଭଲ କିନା ତା ଭିତରେ ସିଝି ନଥିବ, ସିଏ ନେସି ହେଇଯିବ, ନହେଲେ ଲାଗିଯିବ ସବୁ ଯାକ ବରା। ଦେଖନ୍ତୁ, ବରାର କଲର୍ ବହୁତ ବଢ଼ିଆ ଦେଖାଯାଉଛି। ବରା ବେଶୀ ହାଇ କରିବେନି। ଫାଷ୍ଟ ତେଲଟା ତତେଇ ଦେବେ, ତାପରେ ମିଡ଼ିୟମ୍ କରିଦେବେ ଗ୍ୟାସ୍କୁ, ତାପରେ ତା ଦେହରେ ଛାଣିଦେବେ। ତାପରେ ଦେଖନ୍ତୁ, କଞ୍ଚା ଲଙ୍କା ଡାଇରେକ୍ଟ ପକାଇବେନି ତେଲ ଦେହରେ, କାହିଁକିନା ତେଲ ଛିଡ଼ିକିବ ଉପରକୁ। ଏମିତି ତା ଦେହରେ ପକାଇକି ଟିକେ ସମୟ ତେଲ ଦେହରେ ଫ୍ରାଏ କରିଦେଲେ ଆରାମସେ କଞ୍ଚା ଲଙ୍କା ଫ୍ରାଏ, କଞ୍ଚା ଲଙ୍କା ତା ଦେହରେ ଦେଖନ୍ତୁ ବଢ଼ିଆ କିନା ଫ୍ରାଏ ହେଇଯିବ। ଆପଣ ରାଗ ଦେଖିକି ତା ଦେହରେ ଛାଣିକି ପକାଇଦେବେ। ତାପରେ ଆମର ବରାଟାକୁ ଟିକେ ଓଲଟ ପାଲଟ କରୁଥିବେ, କାହିଁକିନା ଗୋଟେ ପଟ ଜୋରେ ଲାଲ ହେଇଯିବ ଆଉ ଗୋଟେ ପଟ ସିଝି ନଥିବ ଠିକ୍ସେ। ଆରାମସେ ତାକୁ ଦେଖନ୍ତୁ, ହେଇଗଲାଣି ଆମର ଅଲରେଡ଼ି ବରା ପୁରା ହେଇସାରିଲାଣି। ମୁଁ ଏବେ ବରାକୁ ସବୁ ଯାକ କାଢ଼ି ନେଉଛି। ଆ ସାଙ୍ଗକୁ ଆପଣ ଚା, ନହେଲେ ଘୁଗୁନି, ଡାଲମା, ଯେଉଁଥିରେ ବି ୟାକୁ ଖାଇପାରିବେ। ଶୀତୁଆ ସନ୍ଧ୍ୟାବେଳେ ଚା ସାଙ୍ଗରେ ବରା ମସ୍ତ ଲାଗିବ। ପ୍ଲିଜ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ, ଜୟ ଜଗନ୍ନାଥ।